ଦୀର୍ଘ ମାସ ପରେ ଚଳଚଞ୍ଚଳ ଶ୍ରୀମନ୍ଦିର। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ଦର୍ଶନ କଲେ ଛଅଟି ୱାର୍ଡବାସୀ, ଏଣିକି ଭଡ଼ାଟିଆ ଓ କର୍ମଜୀବୀ ମଧ୍ୟ ପାଇବେ ଦର୍ଶନର ସୁଯୋଗ। ସିଂହ ଦୁଆର ଆଗରେ ଜମିଛି ଗହଳି, ଶ୍ରୀଜୀଉଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ଦ୍ୱିତୀୟ ଦିନରେ ୱାର୍ଡବାସୀ ଚକା ଆଖିକୁ ଦେଖି ଆତ୍ମତୃପ୍ତି ପାଇଛନ୍ତି। ସକାଳେ 13 ନମ୍ବର ୱାର୍ଡ, ଅପରାହ୍ନରେ 16 ଓ 18, ସନ୍ଧ୍ୟାରେ 20, 4 ଓ 70 ନମ୍ବର ୱାର୍ଡ ବାସିନ୍ଦା ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଗତକାଲି ପ୍ରଥମ ଦିନରେ ପ୍ରାୟ 5000 ଦର୍ଶନାର୍ଥୀ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ଭାବରେ କରିଥିଲେ। ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କରିଥିବା ଏସ୍ଓପି ଆଧାରରେ କୋଭିଡ୍ର କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି 8ଟି କିଓସ୍କରେ ଫଟୋ ଉଠାଇ ହାତ ସାନିଟାଇଜ୍ କରିବା ସହ ଦର୍ଶନ କରିଥିଲେ ଭକ୍ତ। ଆଜି ମାନେ 9 ମାସ ବ୍ୟବଧାନ ପରେ ଆମେ ଯେତେବେଳେ ଦେଖିଲୁ ପ୍ରଭୁଙ୍କୁ, ଆମେ କାଲିଠୁ ଆଉ ଶୋଇନୁ ଆମେ, ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଆମ ମନ ଏତେ କଣ୍ଠାବଦ୍ଧ, ମାନେ କେମିତି ଆସିବୁ ବୋଲି ଆଉ ରାତି ଆଉ ଆମେ ଶୋଇନୁ, କେମିତି ଆମର ସକାଳ ହବ 12ଟା ହବ ଆମେ ଯିବୁ, ଆଉ ବହୁତ ଖୁସି ଜଗନ୍ନାଥଙ୍କୁ ଦେଖିକି ଏତେ ଆମ ମନ ଖୁସି ହେଇଯାଇଛି, ମାନେ ଆମେ ଯେମିତି ସବୁ ଭାଗ୍ୟ ଫେରିଯାଇଛି ଯେମିତିକା। ଜଣା ପଡ଼ିଲା ନାହିଁ ଜମାରୁ, ସମସ୍ତେ କହିଲେ ବହୁତ ଟେଷ୍ଟ ହବ, 2 ଘଣ୍ଟା ଲାଗିଯିବ, ଖରାରେ ଛିଡ଼ା ହେବାକୁ ପଡ଼ିବ, ତାପରେ ଯାଇକି ଠାକୁରଙ୍କ ଦର୍ଶନ ମିଳିବ। ଯେତେବେଳେ ଇଚ୍ଛା ତ ନଥିଲା, ଏତେ ଲାଇନ୍ରେ କିଏ ଯାଉଛି ଲୋକାଲ ଲୋକ ହେଇକି ପୁଣି ଯାଇକି ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିବୁ, ବଟ୍ ବୋଧହୁଏ ତାଙ୍କର ହିଁ ଦୟା ଥିଲା, ଆମେମାନେ ଆସିଲୁ, ଦର୍ଶନ କଲୁ, ପ୍ରସାଦ ବି ପାଇଲୁ, ମନ ଖୁସି। ଆଜି କହିବାରେ କିଛି ନାହିଁ, କିଛି କହି ହେଉନି, ଏତେ ମାନେ ଭଲ ଲାଗିଲା, ଏତେ ଆନନ୍ଦ ଲାଗିଲା, ଏଟା ଭାଷାରେ ପ୍ରକାଶ କରି ହେବନି। ଆଉ ଦୀର୍ଘ 8-9 ମାସ ପରେ ଆମେ ଯେଉଁ ଅପେକ୍ଷା କରିଥିଲୁ କେତେବେଳେ ଠାକୁରଙ୍କୁ ଦେଖିବୁ, ଆଉ ଯାହା ହଉ ଆଜି ବି ଭାବିନଥିଲୁ ଆମେ ଦେଖିବୁ ବୋଲି, ଦେଖି ବହୁତ ଭଲ ଲାଗିଲା, ଆଉ ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା, ଆଉ କ'ଣ କହିପାରିବୁନି। ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଦର୍ଶନ କରି କୃତାର୍ଥ ହେବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଆଜି ମଧ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ତେବେ ଅନ୍ୟ ଜିଲ୍ଲାର ଭକ୍ତ ଯେଉଁମାନେ ପୁରୀରେ ଭଡ଼ାରେ ରହୁଥିବେ ଓ କର୍ମଜୀବୀ ଭାବେ କାର୍ଯ୍ୟ କରୁଥିବେ ସେମାନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଆଯିବ। ସେମାନେ ପୁରୀରେ ରହୁଥିବାର ପ୍ରମାଣପତ୍ର ନିଜ ଘର ମାଲିକ କିମ୍ବା ଉପରିସ୍ଥ ଅଧିକାରୀଙ୍କଠାରୁ ଆଣି ଦେଖାଇଲେ ଦର୍ଶନର ସୁଯୋଗ ଦିଆଯିବ। ଏପରିକି ବୟସ୍କ ଭକ୍ତମାନଙ୍କୁ ସ୍ୱେଚ୍ଛାସେବୀ ସହାୟତାରେ ଦର୍ଶନ କରାଇବା ପାଇଁ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ମାନେ କହ ଉଠୁଛି, ମୁଁ ଯେତେବେଳେ ଲାଇନ୍ରେ ଶ୍ରୀକୃଷ୍ଣ ଗଳିପଟେ ଆସିଲି, ଆସିଲା ଲାଇନ୍ରେ ଠିଆ ହେଇଛି, ମୋ ଦେହ ଖାଲି ଥରୁଥାଏ, ଭାବୁଥାଏ ମୋ ଦେହରେ ଜୀବନ ନାହିଁ ବୋଧେ, ମାନେ ଉଡ଼ି ଉଡ଼ିକି ମୁଁ ପଳାଉଛି, ସେମିତି ଅନୁଭବ କଲି, ଯେମିତି ଭିତରେ ପଶିଯାଇଛି, ସତେକି ମାନେ କହିବି ପାରୁନି, ସତେକି ଏମିତି ହାତ ଉଡ଼େଇ ଦେଉଛନ୍ତି କି କାଳିଆ ସାହାନ୍ତେ, ମୋତେ କ'ଣ ତଳି ନେଇଯିବି କି, ସତରେ କୋଉ ଜନ୍ମର ପୁଣ୍ୟ ଯଦି କରିଥିବି ମୋତେ ନେଇଯିବି କି ତାଙ୍କ ପାଖକୁ, ସେଇଟା ମୁଁ ଅନୁଭବ କଲି। ଆଜି ସ୍ପେଶଲି ମୁଁ ଏକ ମୋର କ୍ଲାରିଟି କରିବି ଆମର ସିନିୟର ସିଟିଜେନ୍ ଅର୍ ପର୍ସନ୍ ୱିଥ୍ ଡିସାବିଲିଟି, ସିନିୟର ସିଟିଜେନ୍ ମାନେ 60 ବରଷ ପାଖାପାଖିର ଲୋକ, ତାଙ୍କର ଚାଲିବାର ଯଦି କଷ୍ଟ ଅଛି, ଅର୍ ଆମର କ୍ୟୁ ସିଷ୍ଟମ୍ରେ ବେଶୀ ଲେନ୍ଥ ନାହିଁ, ଆମେ ପୁଲିସକୁ ଅର୍ ଆମର ଭଲେଣ୍ଟିୟର୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ, ଯଦି କ୍ୟୁ ସିଷ୍ଟମ୍ରେ କୋଇ ଲୋକ ନାହାନ୍ତି ସେ ତାଙ୍କୁ ବି ଭଲରେ ଛାଡ଼ିବେ, ମଧୁରରୁ ଛାଡ଼ିପାରିବେ। ଆମର ପୁରୀ ସହରରେ ଜେନ୍ୟୁଇନ୍ଲି ଯେଉଁ ଲୋକ ରହୁଛନ୍ତି, ଦୁଇ କାଟେଗୋରୀ ହେଇପାରେ, ଆମର ୱାର୍ଡ଼ରେ ଯାହାର ଆଇଡ଼ି ପ୍ରୁଫ୍ ଅଛି ରହୁଛନ୍ତି, ଅର୍ ଯାହାର ଆଇଡ଼ି ପ୍ରୁଫ୍ ନାହିଁ ଲେକିନ୍ ସହରରେ ରହୁଛନ୍ତି, ସେ ବିଜନେସ୍ ପର୍ପଜ୍ରୁ ରହିପାରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରୁ ରହିପାରନ୍ତି, କୋଇ ବି ପରିସ୍ଥିତିରେ ଟାଉନ୍ ଭିତରେ ରହୁଛନ୍ତି ପର୍ମାନେଣ୍ଟ, ଆଣ୍ଡ୍ ବି ଗେଟ୍ ସାର୍ଟିଫିକେଟ୍ ଫ୍ରମ୍ ତାଙ୍କର ମକାନ ମାଲିକରୁ କି ହେଡ଼୍ ଅଫ୍ ଡିପାର୍ଟମେଣ୍ଟରୁ ୟା ବ୍ୟାଙ୍କର ଏମ୍ପ୍ଲୟ ଅଛି ଯେଉଁ ଏଠି ରହୁଛନ୍ତି, ସେ ରହିବା ଲୋକ ପାଇଁ ଏ ସମସ୍ତଙ୍କର ପୁରୀବାସୀଙ୍କର ଦର୍ଶନ ସରିଲା ପ୍ୟାରାଲାଲ୍ ଆମେ ବ୍ୟବସ୍ଥା କରିବା କି ସମସ୍ତେ ଭଲ ଭାବରେ ଦର୍ଶନ କେମିତି ପାଇପାରିବେ। ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ଆସନ୍ତା 3 ତାରିଖଠାରୁ ଦର୍ଶନ ବ୍ୟବସ୍ଥାର ସରଳୀକରଣ କରାଯିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।